ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଘାସଖିଆ ମାଛଙ୍କର କିଛି ଭିଡ଼ିଓ ବନାଉଛି, ସେଇଟା ଦେଖିବା। ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ପକାଇବି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଜାଗାରେ ଆମେ ହେଉଛି ଲଟି ଲଗେଇଛୁ। ଦେଖିପାରୁଥିବେ, ଏ ହେଉଛି ଆମ ଲଟି। ଆମେ ବର୍ତ୍ତମାନ ଏ ଲଟି ସାହାଯ୍ୟରେ ଲଟି ହିଁ କିଛି ନେଇକରି ମାଛମାନଙ୍କୁ ଦେବା, ଦେଖିବା କିଭଳି ଭାବରେ ମାଛମାନେ ଆକ୍ଚୁଆଲି ଖାଉଛନ୍ତି। ଆଉ ଯେହେତୁ ଏଇଟା ପୁରା ସକାଳ ଟାଇମ୍ଟା, ପୁରା ସକାଳୁ ମୁଁ ଆକ୍ଚୁଆଲି ଆସିଛି ଆଜି ଭିଡ଼ିଓ ବନେଇବା ପାଇଁ, ଏଇଟା ସକାଳ ଟାଇମ୍ଟା। ଆଉ ଖରା ନ ଉଦୟ ହେବା ପୂର୍ବରୁ ମାଛମାନେ ଆକ୍ଚୁଆଲି ଖାଇବା ତାଙ୍କର ବହୁତ କମ୍ ଖାଇବେ, କି ଦରକାର ପଡ଼ିଲେ ଖାଇବେ ନାହିଁ। ଆଉ ଦେଖିବା, ଆମେ ବର୍ତ୍ତମାନ ଏ ଲଟି ନେଇକି ଯାଉଛେ। ସକାଳ ହେଲେ ବି ଦେଖିବା କିଭଳି ଭାବରେ ମାଛ ଆକ୍ଚୁଆଲି ଖାଉଛନ୍ତି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ଖରା ନହେଲେ ମାଛମାନେ ଖାଇବେ ନାହିଁ। ଆପଣମାନେ ବି ଦେଖିପାରୁଥିବେ, ବର୍ତ୍ତମାନ ଖରା ହେଇନି, କାହିଁକିନା ବର୍ତ୍ତମାନ ସମୟ କେତେଟା ହେବ? 6ଟା ଭିତରେ, ଆଉ ଜଷ୍ଟ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଦେଖିପାରୁଥିବେ, ଏଠି କିଛି ବି ନାହାନ୍ତି ମାଛ। ଆମେ ବର୍ତ୍ତମାନ ନା ଲଟି ପକାଇବା, ଦେଖିବା କିଭଳି ଭାବରେ ମାଛମାନେ ଖାଉଛନ୍ତି। ବର୍ତ୍ତମାନ ଆମେ କିଛି ପକାଇଲୁ, ତଥାପି ମାଛମାନେ ବି ଖାଇବା ଷ୍ଟାର୍ଟ କଲେ, ତ ଖାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ପଡ଼ିବା ଲଟି ପଡ଼ିବା ମାତ୍ରେ ହିଁ ମାଛମାନେ ଖାଉଛନ୍ତି। ଆପଣମାନଙ୍କୁ କୌଣସି ପ୍ରକାର କିଛି ବି ନା ଦାନା ଦେବାକୁ ପଡ଼ିବ ନାହିଁ କି କିଛି ବି ଦେବାକୁ ପଡ଼ିବ ନାହିଁ। ଆମେ କେବଳ ଯେଉଁ ଲଟି କିମ୍ବା ଘାସ, ଏଇ ମାଧ୍ୟମରେ ହେଉଛି ଆମେ ମାଛମାନଙ୍କୁ ଖାଇବାକୁ ଦେଉଛୁ। ଦେଖିପାରୁଥିବେ, ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛନ୍ତି, ଆଉ ସେଥିପାଇଁ ମାଛମାନେ ଟିକେ ବହୁତ କମ୍ ଖାଉଛନ୍ତି। ଆଉ ଯେତେ ଖରା ହେବ, ମାଛମାନେ ସେତେ ଜୋରରେ ଖାଇବେ, ସେତେ ସ୍ପିଡ଼ ବି ମାଛମାନେ ଖାଇବେ। ଆଉ ଯେହେତୁ ଖରା ନାହିଁ, ସେଥିପାଇଁ ମାଛମାନେ ଟିକେ ଖାଇବା ପାଇଁକା କମେଇ ଦେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛମାନେ, ମାନେ ଲଟି ଗୁଡ଼ା ସବୁ ସଫା କରିଦେଲେ। କେବଳ ମାନେ ଏଇଟା ତଥାପି କୂଳରେ ପଡ଼ିଯାଇଛି, ଆମେ ନା ପାଖକୁ ପଳେଇ ଆସିଲୁ। ଏଇଟା ତଥାପି ମାଛମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଖାଉଛନ୍ତି। ଆଉ ଦେଖନ୍ତୁ, ବହୁତ କମ୍ ଦିନର ମାଛ ଏଇଟା। ଏଇଟା ମ୍ୟାକ୍ସିମମ୍ ମାସେ ମାସେ ହେବ ମାଛ ଛଡ଼ା ହେଇଛନ୍ତି। ତଥାପି ବହୁତ ସୁନ୍ଦର ଭାବରେ ଖାଉଛନ୍ତି ବି, ଖାଇ ନେଲେ ବି ସବୁ ଲଟି ତକ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Please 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 like, share, comment କରନ୍ତୁ। ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, କିଛି ବି ଲଟି ଆଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ସବୁ ଖାଇସାରିଲାଣି। ଦାନା ବି ଦେଲେ ଏତେ ଜଲ୍ଦି ବି ଖାଇବେ, ମାନେ ଖାଇବା ତାଙ୍କର ମାନେ ନ ଖାଇ ପାରିବେ, କିନ୍ତୁ ଲଟି ପଡ଼ୁ ପଡ଼ୁ କେତେ ଜଲ୍ଦି ମାଛମାନେ ଖାଇନେଲେ। ଆପଣମାନଙ୍କୁ ବି ଭିଡ଼ିଓରେ ବି ଦେଖିପାରୁଥିବେ, ଘାସ ଲଟି ଖାଇକିରି ହିଁ ମାଛମାନେ ଆକ୍ଚୁଆଲି ବଢ଼ୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।